ନମସ୍କାର, ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ନାଡ଼ ଛତୁର ତରକାରୀ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ନାଡ଼ ଛତୁ ତରକାରୀ। ମୁଁ ଏଠି ଫ୍ରେଶ୍ ବାଲା ନାଡ଼ ଛତୁ ନେଇ ଆସିଛି। ଏକୁ ପରିଷ୍କାର ଧୁଆଧୁଇ କରିକି ଏଠି ରଖିଛି। ତାପରେ ଏକୁ ଛୋଟ ଛୋଟ କରିକି ମୁଁ କାଟି ନେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କାଟିଦେବେ। ଗୋଟେ ବଡ଼ ପାତ୍ରରେ ଅଳ୍ପ ପାଣି ଆଣି ସେ ପାଣିରେ 2 ଚାମଚ ହଳଦୀ ପକାଇ ନେବେ। 2 ଚାମଚ ହଳଦୀ ପକାଇଲା ପରେ ସେ ଛତୁକୁ ଆମେ ସେଥିରେ ଭିଜାଇ ରଖିବା। କିଛି ସମୟ ଭିଜିଲା ପରେ ସେଥିରେ ଯଦି ଛୋଟ ଛୋଟ ପୋକ କିଛି ଥିବେ, ସେସବୁ ବାହାରି ଆସିବେ। କିଛି ସମୟ ଏମିତି ଭିଜିଲା ପରେ ତାକୁ ଆମେ ଚିପୁଡ଼ିକି ଅଲଗା ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ମୁଁ ଏମିତି ଚିପୁଡ଼ି ସାରିଲିଣି। ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ମୁଁ ଯୋଡ଼େ ଆଳୁ କାଟି ନେଇଛି, ଟମାଟୋ ଯୋଡ଼େ, ପିଆଜ, ଧନିଆ ପତ୍ର କାଟିକି ରଖିଛି। ଚାଲନ୍ତୁ କଡ଼େଇ ବସେଇ ନେବା। କଡ଼େଇ ବସେଇ 1 ଚାମଚ ରିଫାଇନ୍ ତେଲ ପକାଇଦେଲି। ତା ଉପରେ ଛତୁକୁ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଏମିତି ତାକୁ ଅଳ୍ପ ସମୟ ଭାଜି ନେଲା ପରେ ତାକୁ ଆମେ ଏମିତି କାଢ଼ି ନେବା। କାଢ଼ି ସାରି ପୁଣି 3 ଚାମଚ ଖଣ୍ଡେ ତେଲ ପକାଇ ନେବା। ତା ଉପରେ କଟା ହୋଇ ରଖିଥିବା ପିଆଜକୁ ପକାଇ ଟିକେ ଚଲେଇ ନେବା। ତା ଦେହରେ ଅଳ୍ପ ଟିକେ ଲୁଣ ପକାଇଦେବା, ହେଲେ ପିଆଜଟା ଜଲ୍ଦି ଲାଲ ହେଇଯିବ। ପିଆଜଟି ଲାଲ ହେଇଗଲେ, ଦେଖନ୍ତୁ, ଏମିତି ଟିକେ ଭାଜି ଭାଜି ଦେଖିଲେ ପିଆଜଟି ଲାଲ ହେଇ ଆସିଲାଣି। ସେଥିରେ ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେବା। ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ନେବା। କାଟି ରଖିଥିବା ଆଳୁକୁ ସେଥିରେ ପକାଇ ଏମିତି ଚଲେଇ ନେବା। ଭଲସେ ଚଲେଇ ଦେଲା ପରେ ତା ଉପରେ ଛତୁକୁ ପକାଇବା। ଛତୁ ପକାଇ ତାକୁ ଭଲସେ ଗୋଳେଇ ନେବା। ତା ଉପରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଅଳ୍ପ ହଳଦୀ ପକାଇଦେବା। ହଳଦୀ ପକାଇ ତାକୁ ଏମିତି ଗୋଳେଇ ନେବା ଭଲସେ। କିଛି ସମୟ ପାଇଁ ତାକୁ ଢାଙ୍କି ଦେବା। ଦେଖନ୍ତୁ, ଢାଙ୍କଣା ମୁଁ କାଢ଼ିଲା ପରେ କେତେ ଛତୁରୁ ପାଣି ବାହାରୁଛି। ତାକୁ ଏମିତି ଟିକେ ପୁଣି ଚଲେଇ ଦେଇକିରି ପୁଣି ତାକୁ ଢାଙ୍କଣା ବନ୍ଦ କରିଦେବା। ଦେଖନ୍ତୁ, ପାଣି ସବୁ ମରିଯାଇଛି। ଏଥିରେ ଆମେ କଟା ହୋଇ ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ପକାଇଲା ପରେ ମୁଁ 2 ଚାମଚ ଧଳା ସୋରିଷ ବାଟିକି ରଖିଥିଲି। ଧଳା ସୋରିଷଟି ଛତୁ ତରକାରୀରେ ବହୁତ ଟେଷ୍ଟ ବଢ଼ାଏ। ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଦେଖନ୍ତୁ, ସୋରିଷ ପକେଇଛି, ଧଳା ସୋରିଷ ପକେଇଥିଲି, ସେ ତରକାରୀଟା କେତେ ସୁନ୍ଦର ଦିଶୁଛି। ତରକାରୀଟା, ଛତୁ ତରକାରୀ ଆମର ହେଇ ଆସିଲାଣି। ଏଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଏଥିରେ ମୁଁ ଖଣ୍ଡେ ଆମ୍ବୁଲ ପକାଇ ଦେଉଛି। ତା ଉପରେ ଗରମ ମସଲା 1 ଚାମଚ ପକାଇ ଦେଉଛି। ଦେଖନ୍ତୁ, ଛତୁ ତରକାରୀଟି ଆମର ପ୍ରସ୍ତୁତ ହୋଇଗଲା। ଏହି ରେସିପି ଘରେ ଆପଣମାନେ ତିଆରି କରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।